जय जगन्नाथ। शुभ सकाळ। आज होची 31 डिसेंबर। प्रति वर्ष आमे डैम पाखू जाऊ फिस्ट करिया पे आमर जो सोलोभणी डैम पाखू, किंतु ए वर्ष कोनोसी अनिवार्य कारण हेतु जाई पालुनी। बस आमे दी भाई थिलु, दी भाई बसिलु, चिंता कलु जे कोन करिया, बे बाड़ी रे फिस्ट कर दो। आम मास रे दी भाई पळे आसिलु, दी भाई बसी की फिस्ट करचू। आज एक नुआ आइटम करिया पई जाऊचू। आइटम कोन कोन होउची आगु को देखिबे। बस आसंता 2024 आपण मानो पई शुभ हो, यह मोर कामना। ଆମର ଭାତ ହେଇସାରିଲାଣି, ଏବେ ରସୁଣ ପୋଡ଼ାକୁ ରେଡ଼ି କରାଯାଉଛି। ରସୁଣକୁ ପୋଡ଼ି ଦିଆ ହେଇଛି, ତାକୁ ରେଡ଼ି କରାଯାଉଛି। ବାସ୍ ରସୁଣ ଗୁଡ଼ାକ ପୋଡ଼ିଗଲା ପରେ ତା ପାଖୁଡ଼ା ଗୁଡ଼ାକ ଅଲଗା କରିଦିଆଯିବ, ମଝି ଭାଗଟାକୁ ଖୋଲି ଦିଆଯିବ, କପଡ଼ା ହେଇଯିବ। ତାପରେ ତାକୁ ଟିକିଏ ପରିଷ୍କାର କରିଦେଇକି ଚକୁଡ଼ି ଦେବ। ରସୁଣ ବେଶୀ ଧୋଇବନି, ବେଶୀ ଧୋଇଦେଲେ ତାର କ'ଣ ହବ ନା, ସ୍ମୋକ୍ ଭାଗଟା ଯେଉଁ ଆମର ଯେଉଁ ପୋଡ଼ା ଅଂଶଟା, ପୋଡ଼ା ଅଂଶଟା ନଷ୍ଟ ହୋଇଯିବ। ତେଣୁ ବେଶୀ ଧୋଇବାନି, ତାକୁ ଜଷ୍ଟ ତାର ଯେଉଁ ବାଲି କିମ୍ବା ଇଏ ଗୁଡ଼ାକ ଥିବ ସେଗୁଡ଼ାକ ସବୁ ସଫା କରିଦେବା। ତାପରେ ଗୋଟା ଗୋଟା କରିଦେଇକି ରଖିବା, ରଖିଦେଇକି ହାତରେ ତାକୁ ପୁରା ତାକୁ ଗ୍ରାଇଣ୍ଡିଙ୍ଗ କରିବାନି, ହାତରେ ତାକୁ କ'ଣ କରିବା ନା, ହାତରେ ଆମେ ଚକୁଡ଼ି ଦେବା।
ତାପରେ ଦେଖିବେ କ'ଣ କ'ଣ ତାର ଅଲଗା ଷ୍ଟେପ୍ ଅଛି। ରସୁଣ ରେଡ଼ି ହେଇଯାଇଛି, ତା ସହିତ ଟମାଟୋ ପୋଡ଼ା ବି ଆମର ରେଡ଼ି। ଆମେ ବର୍ତ୍ତମାନ କରେଇ ବସେଇଦେଲେଣି, କରେଇ ଗରମ ହେଲା ପରେ ଆମେ ସେଥିରେ ତେଲ ପକେଇ ପିଆଜକୁ ଭାଜିବା। ଯେହେତୁ ଆଜି 31 ତାରିଖ, ବର୍ଷର ଶେଷ ଦିନ, ଆମେ ଦୁଇ ଭାଇ ଆମର ଆଉ ତ ସମସ୍ତେ ପ୍ରାୟ ପଳେଇ ଯାଇଛନ୍ତି ଫିଷ୍ଟ କରିବାକୁ ଆମ ପାଖରେ ଯେଉଁ ଷୋଳ ଭଉଣୀ ଅଛି, ଷୋଳ ଭଉଣୀ ଡ୍ୟାମ୍କୁ ଆମେ ଦୁଇ ଭାଇ ଏଠି ଭାବିଲୁ ଗୋଟେ କଷିଦେବା, ନା ପୋଡ଼ା ଖାଇବା ନା ମସଲା ତରକାରୀ ଖାଇବା, ଇଏ ଗୋଟେ ଅଲଗା ପ୍ରକାର ଟେଷ୍ଟ, ଦେଖନ୍ତୁ କେମିତି ହେଉଛି। ଆଉ ଆମେ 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 ଖାଇକି ଟେଷ୍ଟ କଲାପରେ ଜାଣିବା ତାର ଟେଷ୍ଟଟା କେମିତି। ତେଲ ଆପଣଙ୍କର କେଜିଏ ଚିକେନ୍ ପାଇଁ ପାଖାପାଖି 100 ଗ୍ରାମରୁ କମ୍ ତେଲ ଦେବେ, ବେଶୀ ଦେବା ଦରକାର ନାହିଁ। ମାମନ ଆମର ଛେଚା ଧରିକି ଆସିବ, ଆମେ ଗୋଟେ ପୁଣି ମଝିରେ ସର୍ଟ ଟିଫିନ୍ କରିଦେଲୁ ଚିକେନ୍ରେ, ନା କ'ଣ ପକୋଡ଼ା ବୋଲି ପକୋଡ଼ା କରିଦେଲୁ, ଆଉ କ'ଣ ପକୋଡ଼ା ପଡ଼ିଛି 4 ପିସ୍ ପକୋଡ଼ାରେ ବାସ ଦୁଇ ଭାଇ ଖାଇଦେବୁ। ମୋର ଚିକେନ୍ ପକୋଡ଼ା ହେଇ ଆସିଲାଣି, ବାସ୍ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲାଣି ଚିକେନ୍ ପକୋଡ଼ା। ୱାନ୍ ଟାଇପ୍ ଅଫ୍ ଏଇଟା ହେଉଛି ଆମର ଚାଖଣା, ବନ୍ଧୁମାନେ ଚାଖଣା ଖରାପ ଅର୍ଥରେ ନେବେନି, ବାସ୍ ଚିକେନ୍ ହେବା ପୂର୍ବରୁ ଗୋଟେ ବସିକି ଏନ୍ଜୟ କରିବା ଆଉ। ବର୍ତ୍ତମାନ ତ ତେଲ ତାତିଗଲାଣି, ଗୋଟା ମସଲା ପକେଇଦେବା, ବାସ୍ ଏହାପରେ ପିଆଜ ଛାଡ଼ିଦେବା। ଆମେ ଆମେ ଦୁଇ ଭାଇ ଏଥିରେ ଟିକେ ଲୁଣ ପକେଇଦେଲେ କ'ଣ ହବ ନା ପିଆଜଟା ଶୀଘ୍ର ମଉଳିଯିବ। ତାପରେ ହେଉଛି କାଠ ଚୁଲି, କାଠ ଚୁଲିରେ ରୋଷେଇ କରିବାର ମଜା ଅଲଗା। ଆପଣ ଯେତେ ଗ୍ୟାସରେ ରୋଷେଇ କରନ୍ତୁ, କାଠ ଚୁଲିରେ ଯେଉଁ ତାର ଟେଷ୍ଟ, ଆପଣ ଗ୍ୟାସ ଦେବ ନାହିଁ। ନର୍ମାଲ ଚିକେନ୍ ଯେମିତି କରନ୍ତି ଯେ ପିଆଜ ପଡ଼େ, ରସୁଣ ଅଦା ରସୁଣ ପେଷ୍ଟ ପଡ଼େ, ମସଲା ପଡ଼େ, ବାସ୍ ଏଥିରେ ଟିକିଏ ଅଲଗା, ସେ ଟିକିଏ ଅଲଗାଟା ଆପଣ ଦେଖିବେ କ'ଣ ହେଉଛି। ପିଆଜଟି ପୁରା ଆପଣଙ୍କର ମଉଳିଯିବା ଦରକାର, ପିଆଜଟା ମଉଳି ଗଲା ପରେ ଆମେ ଚିକେନ୍ ଛାଡ଼ିବା। ମାମନ ଆମର ଯାଇଥିଲା ଟମାଟୋ ଯେଉଁ ପୋଡ଼ା ହେଇଥିଲା ଆଉ ରସୁଣ ଯେଉଁ ପୋଡ଼ା ଯାଇଥିଲା ତାକୁ ବାଟିକି ନେଇ ଆସିଲା, ଗ୍ରାଇଣ୍ଡିଂ କରିକି ନେଇ ଆସିଲା। ବର୍ତ୍ତମାନ କଲର୍ କରିବା ପାଇଁ ଟିକିଏ ଲଙ୍କା ଗୁଣ୍ଡ ପକେଇଦେଲି। ଏବେ ଆମେ ଚିକେନ୍କୁ ଛାଡ଼ିଦେବା, ଚିକେନ୍ ଏବେ ଛାଡ଼ିଦେବା, ଡାଇରେକ୍ଟ ଚିକେନ୍କୁ ଭଜାଯିବ। ଚିକେନ୍କୁ ଆମେ ଛାଡ଼ିଦେଲା ପରେ ଚିକେନ୍କୁ ଟିକେ ଢାଙ୍କି ଦେବା, ଆକ୍ଚୁଆଲି ଆମେ ଆଞ୍ଚ ଟିକେ ଧୀର କରିବା କଥା, କିନ୍ତୁ ଜୋରରେ ଜଳୁଛି ତଥାପି ଦେଖୁଛି ଧୀର କରିବା, କିନ୍ତୁ ଲାଗିଯିବ ଚିକେନ୍ରେ ବି ପାଣି ବାହାରିବ, ଚିକେନ୍ରେ ପାଣି ବାହାରିବା ଆରମ୍ଭ କଲେ ତାପରେ ମସଲାରେ କିଛି ସମୟ ହେଇଗଲାଣି, ତାପରେ ଗୋଟା ମସଲା ଆମେ ପକେଇ ଦବା, ପକେଇ ଦେଇକି ତାକୁ ଭଲ ଭାବରେ ଘାଣ୍ଟିବା। ଚିକେନ୍ ପ୍ରାୟ ଅଲମୋଷ୍ଟ ସିଝିଗଲାଣି, ଏବେ ଟିକେ ଆଞ୍ଚ ହାଇ କରିବା, ଟିକେ ଘାଣ୍ଟି ଦବା, ଘାଣ୍ଟି ଦେଲା ପରେ
चेष्टा करिया पानी ताकु एबे पानी मरी आसलानी तेल भी बाहर लानी चिकन ले रसुणटा पके देबा रसुण पके देगी ताकु टिके भल से मिक्स कर देबा देखो एथिरे अदार प्रश्न नाही अदा टोटाली पड़ो ना चिकेन भी अलमोस्ट हो गला भल भाव घाटी देली किसी समय छाड़ी दबा मझेरे मझेरे टिके टिके हमें ताकु कौन करवा ना करे रे न लगेपाई ताकु टिके टिके घाटी दबा जेहेतु आम एटा चुली रे रोसे करचे आंच भी आम हिसाब से आम ये कर गैस रे कौन ना गैस रे आपण माने जेतो चाहिबे स्लो कर पारिबे बढ़े पारिबे एतरे कौन हबो ना काठ बाहर करिया पड़ो काठ पुनी लगे पड़ो तेणु चुली तथापि चुली रो जो टेस्ट आपण गैस रे केबे पाई पारिबेनी एबे कौन करिबा आम एपर्यंत लुण पकई नथिले तेणु एबे कौन करिबा ना आम स्वाद अनुसार लुण पकेबा तापरे आमे लुण पके सारा परे ताकु गुळे दबा देखंतु नुआ वर्ष पुरुणा वर्ष गला आउ एक नुआ अध्याय आरंभ होउछि एमिति दिन परे राती राती परे रात दिन गड़ी चली थी वो। बस लाइफ टाक एंजॉय करिवार अछि जति समय बंचुचे आमे तो निश्चय जानिचे दिन ना दिन मरिबा जति समय आमे बंचुचे आमे बस एंजॉय करि बंचिबा विभिन्न प्रकार सुस्वाद्य खाद्य खाइबा एंजॉय करिबा देखंतु चिकन धीरे धीरे कौन हलानी ना तेल छाड़ आरंभ कलानी आमे जो रखिथिले टमाटो पोड़ा रो प्यूरी ग्राइंडिंग ऑलरेडी कर देथिले ताकु आमे दे दबा दे देला परे आमे कौन करिबा ना ताकु पुणी आउ थरे घाटी दबा मन रखंतु एथिरे आमे अदार कोनोसी व्यवहार करिनाय बस टिके रसुण टिके अधिका पकेइचे एबे गुळे देलेनी किसम छाड़ी दबा एबे आमे टिके ताकु आउतरे घांटी दबा चिकेन भी धीरे धीरे कौन होला ना तेल छाड़ आरंभ कलानी प्राय मत लगुची ऑलमोस्ट चिकेन हेई गलानी आउ जो जेती समय रहिला सेतरे कौन करिबा एक्चुअली आमे आलू दबा कथा ने आमर तो निहाती टिके आलू पड़िबा दरकार तेणु आम कौन करे आलुटा को आगुरु आम छाणी रखी थे कौन करवा टाण टाण थी आलु एम कौन कर पकईदे आलु पकईदेला कौन करवास मेरीनेट कलापी घाटी दबा घाटी दे तेल एक्चुअली तेल बाहर ओह तेल बाहर आम कौन करवा ना पानी ताकु दे दबा पानी देकी धीरे आंचरे आम पानी अल्प पानी देकी किसी समय फुटे दबा टिके घाटी दबा देखंतु आज्ञा चिकेन रो टेस्ट तरकार रो टेक्सचर टा केमिति आसीगलानी एबे ताकु कौन करवा लुण पड़ो बोधे ठीक है आम फुटी सारा आम टेस्ट करवा लुण के ठीक ठाक अच्छे कि नहीं आम देद एमर चिकेन फुटवा आरंभ कला चिकेन को खुला
ଚିକେନ କେ ସାଇଡ ରେ ରଖି ଦବା ଏବେ ସବୁ ରେଡି ଘରୁ ପଳେ ଆସିଲା ଖଟା ମୁଢି ଘାଣ୍ଟ ମୁଢି ଘାଣ୍ଟ ମାନେ ଆମର ଯୋଟା ମାଛ ଘାଣ୍ଟ କହୁଛୁ ଚିକେନ ଭାତ ବାସ ପିଆଜ ରହିଲା ଏଞ୍ଜୟ କରିବା ଏ ବର୍ଷର ଶେଷ ଦିନକୁ ଫଟୋ ଉଠେଇ ହଁ ଆମେ ତିନି ଜଣ ମାନେ ଦୁଇ ଭାଇ ଆଉ ଆମର ମ୍ୟାଡ଼ାମ ତିନି ଜଣ ଆଜିର ଏଇ ମୋର ରୋଷେଇ ପ୍ରୋଗ୍ରାମଟି କେମିତି ଲାଗିଲା ଆପଣମାନେ ଦୟାକରି କମେଣ୍ଟରେ ଜଣାଇବେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନେ ଦୟାକରି ଲାଇକ୍ କରିବେ ସେୟାର କରିବେ ଏବଂ ସବସ୍କ୍ରାଇବ ମୋ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ହଁ ଆଉ ଗୋଟେ ମୁଁ କଥା ଭୁଲିଗଲି ଆପଣମାନେ ଏଇ ଯେଉଁ ଆସନ୍ତା 2024 ଆପଣମାନଙ୍କର ଦିନ ଗୁଡ଼ାକ ଭଲରେ କଟିଯାଉ ଏହା ହିଁ ମୋର ଭଗବାନ ଜଗନ୍ନାଥଙ୍କ ପାଖରେ ଏବଂ ମୋର ବଜରଙ୍ଗ ବାଲିଙ୍କ ପାଖରେ ଏତିକି ବିନତି ଆପଣମାନଙ୍କ ଦିନଟି ଭଲରେ କଟୁ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜୟ ଜଗନ୍ନାଥ।